ଚାରିଦୁଆର ଖୋଲିବା କଥା ଆଜି ପର୍ଯ୍ୟନ୍ତ କହିପାରିଲେ ନାହିଁ। ଲୋକମାନଙ୍କ ମଧ୍ୟରେ ଗୋଟେ ଆଶଙ୍କା ହେଲାଣି ଯେ ରତ୍ନ ଭଣ୍ଡାରରୁ କେତେ ଗୁଡ଼ିଏ ସାମାନ କିଏ କିଏ ନେଇଯାଇଛନ୍ତି। ରତ୍ନ ଭଣ୍ଡାର ରତ୍ନ ସୁରକ୍ଷିତ ଅଛି ତ ନା? ଯେଉଁଭଳି ଭାବରେ ଜଗନ୍ନାଥଙ୍କ ମନ ଭିତରେ ସନ୍ଦେହ ସୃଷ୍ଟି ହେଇଛି ଯେ ରତ୍ନ ଭଣ୍ଡାର ରତ୍ନ ଲୁଟ୍ ହେଇଯାଇଛି, ମୋର ପ୍ରଶ୍ନ ସରକାର କାହିଁକି ନିରବତା ଅବଲମ୍ବନ କରୁଛନ୍ତି? ରତ୍ନଭଣ୍ଡାର ଗଣତି ଏବଂ ଚାରିଦ୍ୱାର ଖୋଲିବା ନେଇ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଲା ବିଜେପି। ଶ୍ରୀମନ୍ଦିର ଚାରିଦ୍ୱାର ଏବଂ ରତ୍ନଭଣ୍ଡାର ଖୋଲିବା ଦାବିରେ କଂଗ୍ରେସର ସଂକୀର୍ତ୍ତନ ସତ୍ୟାଗ୍ରହ। ହାଇକୋର୍ଟ ନିର୍ଦ୍ଦେଶ ସତ୍ତ୍ୱେ କାହିଁକି କମିଟି କରିନାହାନ୍ତି ସରକାର? ଭକ୍ତଙ୍କ ପାଇଁ ଚାରିଦ୍ୱାର ଖୋଲୁନାହାନ୍ତି, ତାହେଲେ ପରିକ୍ରମା ପ୍ରକଳ୍ପ କାହା ପାଇଁ? ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲିବାକୁ କାହିଁକି ପଛଘୁଞ୍ଚା ଦେଉଛନ୍ତି ରାଜ୍ୟ ସରକାର? 3 ବର୍ଷ ହେଲା ଶ୍ରୀମନ୍ଦିର ଚାରିଦ୍ୱାର ନ ଖୋଲି ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ କିଏ ଖେଳୁଛି ଖେଳ? ବେଦାନ୍ତ କମ୍ପାନୀ ଅଧିଗ୍ରହଣ କରିଥିବା ଜଗନ୍ନାଥଙ୍କ ଅମୃତ ମାଣହି ଜମି କେବେ ଫେରସ୍ତ ହେବ? ଏଭଳି 6 ଦଫା ଦାବି ନେଇ ରାଜ୍ୟବ୍ୟାପୀ ବିଭିନ୍ନ ଜଗନ୍ନାଥ ମନ୍ଦିର ସମ୍ମୁଖରେ ସଂକୀର୍ତ୍ତନ ସତ୍ୟାଗ୍ରହ କରିଛି କଂଗ୍ରେସ। ପୁରୀ, ଭୁବନେଶ୍ୱର, କଟକ, କୋଟପାଡ, ବିଜେପୁର, ବାସୁଦେବପୁର, ନୀଳଗିରି, କେନ୍ଦ୍ରାପଡ଼ା, ମହାଙ୍ଗା, ଭେଡେନ, ସୁବର୍ଣ୍ଣପୁର ସମେତ ରାଜ୍ୟସାରା ସଂକୀର୍ତ୍ତନ ସତ୍ୟାଗ୍ରହ କରିଛି କଂଗ୍ରେସ। ସେପ୍ଟେମ୍ବର 29ରେ ରତ୍ନଭଣ୍ଡାର ଖୋଲିବା ପାଇଁ କମିଟି ଗଠନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ କାହିଁକି ଏଯାଏଁ କମିଟି ହୋଇନି? 45 ବର୍ଷ ଧରି ରତ୍ନଭଣ୍ଡାର ଖୋଲାଯାଇନି କି କୌଣସି ଇନ୍ଭେଣ୍ଟରୀ ବା ଗଣତି କରାଯାଇନି। ତୁରନ୍ତ ରତ୍ନଭଣ୍ଡାର ଖୋଲାଯାଇ ଲୋକଙ୍କ ଦ୍ୱନ୍ଦ୍ୱ ଦୂର କରାଯାଉ ବୋଲି ଦାବି କରିଛି ବିଜେପି। ଗଜପତି ମହାରାଜ ମଧ୍ୟ ବିଭିନ୍ନ ସମୟରେ ରତ୍ନଭଣ୍ଡାର ଖୋଲିବାକୁ କହୁଛନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ମହାରାଜଙ୍କୁ ବିଜେପି ଭେଟି ଏ ସମ୍ପର୍କରେ ମଧ୍ୟ ଅବଗତ କରିଛି। ଏହାପରେ ବି ରାଜ୍ୟ ସରକାର ନୀରବ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ସମୀର। ଆଜି 4.5 କୋଟି ଓଡ଼ିଆ ସାଙ୍ଗେ ସଙ୍ଗେ ଭାରତ ବର୍ଷର ଜନସାଧାରଣ ଜଗନ୍ନାଥ ପ୍ରେମୀ ଆଜି ହିସାବ ମାଗୁଛନ୍ତି ନବୀନ ପଟ୍ଟନାୟକ ସରକାରକୁ, ଯେ ଜଗନ୍ନାଥଙ୍କର ଯେଉଁ ରତ୍ନଭଣ୍ଡାର ରହିଛି ତାର ଗଣତି ମଣତି ଏବଂ ମରାମତି କାର୍ଯ୍ୟକ୍ରମ କେବେ କରିବେ, ଚାରିଦ୍ୱାର କେବେ ଖୋଲିବେ ଏବଂ ବେଦାନ୍ତକୁ ଦେଇଥିବା ଜଗନ୍ନାଥ ଜମି କେବେ ୱାପସ କରିବେ। ଯଦି ଏମାନେ ନ କରନ୍ତି ତାହେଲେ ଆଗାମୀ ଦିନରେ ପୁଣି ଜୋରସୋର କରି ରୋଡ଼କୁ କଂଗ୍ରେସ ଦଳ ଓହ୍ଲେଇବେ ବୋଲି ଆମର ବିଶ୍ୱାସ। କଂଗ୍ରେସ ବନ୍ଧୁମାନଙ୍କ ନିଶ୍ଚିତ ରୂପେ ଏ କଥାକୁ ଜନମାନସକୁ ଆଣିଛନ୍ତି, କିନ୍ତୁ ତାର କମିଟି କାହିଁ ଗଠନ କରୁନାହାନ୍ତି, ତାର ପ୍ରକ୍ରିୟା କାହିଁ ଆରମ୍ଭ କରୁନାହାନ୍ତି? ଆଉ ଯଦି ଭକ୍ତମାନେ ଏଭଳି କଷ୍ଟ ଭୋଗିବେ ଦର୍ଶନ ଟିକେ କରିବା ପାଇଁ ଜଗନ୍ନାଥଙ୍କ ସହ ଆଖିକୁ ଆଖି ମିଳେଇବା ପାଇଁ, ତାହେଲେ ସରକାର ଯେଉଁ କାହା ପାଇଁ ପରିକ୍ରମା କଥା କହୁଛନ୍ତି? ଅନ୍ୟପଟେ କଂଗ୍ରେସ ଏବଂ ବିଜେପିର ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ଆଜ୍ଞା, ରତ୍ନଭଣ୍ଡାର କେସ୍ ଯାଇକି କୋର୍ଟରେ ଅଛି, ହାଇକୋର୍ଟ ଯେତେବେଳେ ଯାହା ନିଷ୍ପତ୍ତି ନେବ ସେ ଯାଏ ମୋ ସରକାର କରିବେ। ଅଯଥା ରାଜନୀତି କରୁଛନ୍ତି, ଆଗକୁ ଯେ ନିର୍ବାଚନ ଅଛି ତାଙ୍କ ପାଖରେ କୌଣସି ଇସ୍ୟୁ ନାହିଁ, ମୁଦା ବି କିଛି ନାହିଁ, ତେଣୁ ସେ ତାଙ୍କର ଏଇଭଳିଆ ଗୋଟେ ବିଳିବିଳି ହେଇକି ବୁଲୁଛନ୍ତି, କିଛି ଲୋକଙ୍କର ମତିଭ୍ରମ ହେବାର କିଛି ନାହିଁ। ରତ୍ନଭଣ୍ଡାରରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସବୁ ସୁରକ୍ଷିତ ଅଛି ତ? ରତ୍ନଭଣ୍ଡାରରୁ ରତ୍ନ ଲୁଟ୍ ହେବା ସନ୍ଦେହ ସତ ନୁହେଁ ତ? କାହିଁକି ନିରବ ରାଜ୍ୟ ସରକାର? କେବେ ରତ୍ନଭଣ୍ଡାର ଖୋଲି ଜଗନ୍ନାଥଙ୍କ ରତ୍ନ ଗଣତି କରି ସରକାର ଦ୍ୱନ୍ଦ୍ୱ ଦୂର କରିବେ? ଯଦି ଚାରିଦ୍ୱାରରେ ପ୍ରବେଶ କରି ତାଙ୍କ ଠାକୁରଙ୍କ ଦର୍ଶନ କରିପାରିବେନି ଭକ୍ତ, ତେବେ କାହା ପାଇଁ ସରକାର ପରିକ୍ରମା ପ୍ରକଳ୍ପ କରୁଛନ୍ତି? ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।